ବିକୁ ବିକୁ ସାହୁ ସିରିଆ ଟେଣ୍ଡ ପାର୍ଟିର ମ୍ୟାନେଜର। ଓହୋ ଏତେ କଥା କଣ କହୁଛ? ମୁଁ କଣ ତମକୁ ଚିହ୍ନିନି? କେତେବେଳେ ଆସିଲ? କେତେବେଳେ କଣ ଆଜ୍ଞା? ସକାଳ 4ଟାରୁ ଆଇଛି। ଆମ ଗାଁ ଏବେ ଫୁଲ ତୋଳୁଥିଲେ ସେତେବେଳୁ ଆଇଛି ଯେ ଏବେ ରାତି 12ଟା ହେଲାଣି। ତମ ଗାଁରେ ମାଇକ ଫୁଲ ତୋଳୁଥିଲା? ତମେ ଆସିଛ କାହିଁ ଏ କଥା ମତେ କେହି କିଛି କହିନାହାନ୍ତି? କହିନାହାନ୍ତି? ତମେ ପରା ମତେ କାଲି 42 ଥର ଦେଖିଛ। ତମକୁ ଦେଖିଛି? ମୁଁ ତମକୁ କରିବାରେ ଅବହେଳା କରିନି। ଯେତେ ଥର ଦେଖିଛି ସେତେ ଥର କରିଛି, ଯେତେ ଥର ଦେଖିଛି ଥରେ କରିଛି, ଯେତେବେଳେ ଦେଖିଛି ଥରେ କରିଛି, ଯେତେବେଳେ ଦେଖିଛି ଥରେ କରିଛି। ଏମିତି ଥର ଥର କରି କରି ମୁଁ ତମକୁ 42 ଥର ଦେଖିଛି, 42 ଥର କରିଛି। ନମସ୍କାର କରିଛି। ରାଇଟ୍ ବାପା। ମୁଁ ବି ତମକୁ 42 ଥର କରିବାରେ ବି ଅବହେଳା କରିନି। କଣ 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 କହିଲ? ଆଶୀର୍ବାଦ କରିବାରେ। ଓହୋ ତାହେଲେ ମତେ ଦେଖିନାହାନ୍ତି ବୋଲି କାହିଁ କହିଲ? ଅନ୍ୟ ମନସ୍କ ଉଠେ ବୋଲି ଭଣଜା ଆଲୋକର ବାହାଘର, ବାପା ମା ବୋଲି କେହି ହେଲେ ନାହାନ୍ତି। ସେସବୁ କାମ ଗୁଡା ମତେ ହିଁ ସମ୍ଭାଳିବାକୁ ପଡୁଥିଲା, ସେଥିପାଇଁ ଟିକେ ଅନ୍ୟ ମନସ୍କ ଆଉ। ମତେ ଦେଇଦିଅ ମୁଁ ଚାଲିଯିବି। ହଁ ମୁଁ ଦେବି। ତମର ମୋ ଠାରୁ କଣ ପାଇବାର ଅଛି କି? ଶଳାରେ ତାହା ବି ମନେ ନାହିଁ। ମୁଁ ତମ ଘରେ 4 ଦିନ ହେଲାଣି ଆଲୁଅ ଜଳୁ। କୋଉ ନିପଟ ମଫସଲ ଗାଁରେ ଘର କରିଛ? ତା କରେଣ୍ଟ ଆଉଚି ଯାଉଛି ଆଉଚି ଯାଉଛି। ମୋ ଭ୍ରମର ମାମୁଁ ବୋଧେ କଟେଇ ଦଉଛନ୍ତି। ଟିକେ ପରେ ଟିକେ ମରି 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 ମୋ ହାତର ପ୍ରାଣ ନାହିଁ। ଜେନେଟରର ହ୍ୟାଣ୍ଡେଲ ମରି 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 ହାତର ଅବସ୍ଥା ନାହିଁ। 42,000 ଟଙ୍କା ଦେଇଦିଅ ମୁଁ ଚାଲିଯିବି। ଏ ଶଳା ଦଉନା। ମୁଁ ଗଲେ ମୋ ପ୍ରଶାନ୍ତି ମାଉସୀକି କହିଛି ଗରମ ପାଣି କରି ରଖିଥିବ। ମୁଁ ଗଲେ ମୋ ହାତ ସେକ ମତେ ଦେଇଦିଅ ମୁଁ ଚାଲିଯିବି। ତମର କଣ ମୋ ଉପରେ ବିଶ୍ୱାସ ନାହିଁ? ଯଦି କହେ ନାଇଁ କଣ ହେଲା? ତମେ ମତେ କଣ ମାଗଣା ଖିଆ ଭାବିଛ? ଅଇଁଠି ମହାନ୍ତି ମୁଁ। ଆରେ ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭଣଜାର ବାହାଘର କଲା, ତମେ ତାକୁ ହେ ଭଗବାନ। ଦେଖ ମୋ ଟଙ୍କାଟା ଦେଇଦିଅ ମୁଁ ଯାଏ। ସେପଟ ଗଲେ ମୋର ଶଳା 4ଟା କଲ। ବର୍ଷ କରି 42 ବର୍ଷ ପରେ ଗୁଗୁନା ସାର୍ ବସନ୍ତ ସାର୍ଙ୍କର ଯୋଗ ଫିଟିଛି। ଘର ଏ ଶଳା ତାଙ୍କ କଲରେ ମୁଁ ବାଉଁଶ ପୋତିବି। ଆଉ କାଳିଆ ଅମିତ କାଉ ସଂଗ୍ରାମର ବି ଯୋଗ ଫିଟିଛି। ତାଙ୍କ ଦୁଆର ବାଉଁଶ କଣାରେ ମୁଁ ପୁରେଇବି। ମତେ ଦେଇଦିଅ ମୁଁ ଚାଲିଯିବି। ବାପା ସେ ଭଣ୍ଡାରୀ ମଧ୍ୟ ଏତିକି ମଧ୍ୟ ଖବର ରଖୁନ ଯେତିକି ତୁ ଖବର ରଖୁଛୁ। ଖାଇଛ? ନାଇଁ ମୋ ଭଣଜା ଆଲୋକର ଆଜି ହେଲା ଚତୁର୍ଥୀ। ଭୋଜିଟା ହେଇଥିଲା, ଖାଇଛ? ଖାଇଛି। ଚିକେନ ଖାଇଛ? ଅଧିକ ଖାଇପାଇଲି ନାହିଁ। ତମେ ବୋଧେ ସେ ଉପର ମୁଣ୍ଡ ପଦମ ପୁଅ ପାରା ଅଣ୍ଡା କଣ୍ଡୁଡୁ କୁକୁଡ଼ା ଆଣିଛ। ଶଳା ତାର ସବୁ ବୁଢା ହେଇଯାଇଥିଲା, ମୋ ଦାନ୍ତରେ ପଇଲାନି। ମା ବୋଧେ ଅଧିକ ଭିଟାମିନ ପକେଇ ଦେଇଥିଲା ତ ବୁଢା ହେଇଯାଇଥିବ। ବାପା ଆଉ ମଟନ ଖାଇଛ? ସେ କଥା କୁହନି, 2 ପିସ୍ ଖାଇଲି। ମୋ ଦାନ୍ତ ଦେଖୁଛ ଦେଖୁନ ଏଡେ ବଡ ଦାନ୍ତର ବି ଛିଣ୍ଡିଲାନି। ତମେ ବୋଧେ ସେ କାଉ ସୁରେଶରୁ ଛେଳି ଆଣିଛ, ତାର ସବୁ ଓହଳି ଯାଇଥିଲା। ବୁଢୀ ଛେଳିଆକ। ତାହେଲେ ଅଣ୍ଡାଟା ପାକା ଖାଇଥିବ। ନା ଅଣ୍ଡା ଖାଇ ନାହିଁ। କଣ ହେଲା? ଆମ ଗାଁ ସଞ୍ଜୟ ଅଣ୍ଡା ଦୋକାନରୁ ଅଣ୍ଡା ଆଣିଥିଲା, ସେଥିରେ ପୁଣି ସିଝା ହେଇକି ଫ୍ରାଏ କରିକି ଆଣିଥିଲି, ତମେ ଖାଇନା? ଅଣ୍ଡା ଥିଲା ତା ଭିତର ଜିନିଷ ନଷ୍ଟ। ଛାଡ, ଚିଙ୍ଗୁଡିଟା ଖାଇଥବ। ନାଇଁ ଏତେ ସବୁ ଜିନିଷ ଖାଇଲା ପରେ ମୋ ପେଟରେ ଆଉ ଜାଗା ନଥିଲା। କଣ ହେଲା? ତମେ ଚିଙ୍ଗୁଡି ଖାଇନା? ଧାମରାରୁ ଚିଙ୍ଗୁଡି ଆସିଲା, ତମେ ଚିଙ୍ଗୁଡି ଖାଇନା? ନାଇଁ ଚିଙ୍ଗୁଡି ଖାଇନି। ଦେଖନ୍ତୁ ମଉସା ମୋ ଟଙ୍କାଟା। ତମେ ଚିଙ୍ଗୁଡି ଖାଇନା? ମଉସା ମୋ ଟଙ୍କାଟା। ଟଙ୍କା ନେବା ପଛରେ ତମେ ଚିଙ୍ଗୁଡି ଖାଇନା? ମୋ ଟଙ୍କାଟା।
ତମେ ଚିଙ୍ଗୁଡି ଖାଇନା। ଗୋଟେ କଥାକୁ ନେଟାଉଛ ମୋ ଟଙ୍କାଟା ଦେଇଦିଅ ମୁଁ ଯାଏ। ମୋର ସେପଟ କେତେ କାମ। ହେ ଭଗବାନ ମଉସା ମୁଁ ତମ ଗୋଡ଼ ତଳେ ପଡୁଛି ମୋ ଟଙ୍କାଟା ଦେଇଦିଅ ମଉସା ମୋ ଟଙ୍କାଟା ଦେଇଦିଅ। ଚିଙ୍ଗୁଡି ଖାଇନା। চিঙ্গুড়ি খাইনা। এটা দি ভাই এটা দি ভাই ଟଙ୍କା ଦିଅ ମୁଁ ଯିବି ମୋର ଗୋଡ଼। ও বাবা মা ও ଆଲୋ କିଏ ଲୋ? ତମେ ଆସି ଏଇପଟେ ଏଇ ଲେ, ନାଳୁଆ କେଶା ଦେଖା ଅଛି, ଲୋକ କେଶା ବୁଝୁଛନ୍ତି ହଁ ଏ ମା ତିଳ ପାଣି ପାଣି ତୁ ଗୋଟେ ପାଣି କାମରେ ଅଛି ସତ କଥା ଚାଲୁ କହିଲୁ। ଏ ଆମର ଯୋଉ ଭୋଜିଟା ହେଇଥିଲା ଯୋଉ ଚିଙ୍ଗୁଡିଟା ଯୋଉ ଧୁମେରୁ ଆସିଥିଲା ସିଏ ଯୋଉ ଆସିଲା ବେଳେ ଡେଉଁନଥିଲେ ଆଉ ସିଏ ପୁରା କଟାଇ ହଳଦୀ ପଳାଇ ସିଏ ପୁରା ତାପରେ ବି ପକ ପକ ହେଇ ଡେଉଁଛି ନା ସିଏ ପୁରା ଡାଇରେକ୍ଟ ସମୁଦ୍ରରୁ ରୋଷେଇ ହେଇକି ଆଇଥିଲା। ହଁ ମଉସା ମୁଁ ଦେଖିଛି ଆମ ଗାଁ ଆଶିଷ ମାମୁଁ ରଞ୍ଜିତ ମାମୁଁ ଏମିତି ସବୁ ରୋଷେଇ କଲାବେଳେ ସେ ରୋଷେଇ କଡ଼େଇରେ ବି ଏମିତି ହଉଥିଲା। ହଁ ଡାଇବନି କେମିତି ଶଳା ଧାମେରାରୁ ଆଇଛି। ବାପା ଲୋ ଏଇ ଜଣେ ଲୋକ ନୁ ଚିଙ୍ଗୁଡି ମାଗିଲେ ଖାଇବାକୁ ଯୋଉ ଗାଁରେ ସବୁ ଆମର ଯୋଉ ଲୋକ ସବୁ ବସିଲେ ଖାଇବାକୁ ସେ ଚିଙ୍ଗୁଡି ମାଗିଲେ ଆଉ ବଫେ ନେଲା ତା ପାତ୍ରରେ ଚିଙ୍ଗୁଡି ଦେଲା ସେ ଚିଙ୍ଗୁଡି କଣ ଆଉ ସେଠି ଅଛି ସେ ପୁରା ଡେଇଁ ପଳେଇଲା। ସେଠିକି କେମିତି ଚୁଙ୍ଗୁଡି ଗଲେ ଲୋ? ହଁ ଇଏ କଣ ମଧୁରତା ଚୁଙ୍ଗୁଡି ରବି ଆସିଥିଲା ଡେଇଁ ଡେଇଁ ପଳେଇଲେ ସେଠିକି। ଶଳା ଖାଇକି ଲେଟ୍ରିନ୍ ଗଲା ପରେ ବି ଚୁଙ୍ଗୁଡ଼ି ଡେଇଁଲା। ସେଠିକି କେମିତି ଲେଟ୍ରିନ୍ ଗଲେ? ଓହୋ ଲାଟ୍ରିନରେ ବି ଡେଉଁଥିଲା ଯେ କେମିତି ଗଲା ପଚାରୁଛ? ଏ ଆମ ଘରକୁ ଯୋଉ ସେ ଯୋଉ ରମେଶ ଭାଇ ଆସିଥିଲା ସେ ବା ପ୍ରକାଣ୍ଡ ଲୋଭିଟା ବଇ ବଇ ଅନେଇଲ ମାଗଣାରେ ପାଇଲେ ପିଛୁ ବି କିଣିଦବ ସିଏ ପୁରା 8-10ଟା ଚିଙ୍ଗୁଡି ଲୋଭରେ କିଣି ଦେଇଛି ସବୁ ଆଉ ସିଆକୁ ଜୋରେ ଝାଳ ଲାଗିଲା ତା ପେଟ କାଟିଲା ଜୋରେ ତାପରେ ସେ ତ ଲାଟ୍ରିନ୍ ପଳେଇଲା ଆଉ ଶଳା ଖାଇକି ଝାଡ଼ା ଗଲା ପରେ ବି ଝାଡ଼ା ଭିତରୁ ଚୁଙ୍ଗୁଡ଼ି ଡେଇଁଲା। ହଁ ଡେଇଁଥିବ ଆମେରାରୁ ଆଇଛି। ମଉସା ମୋ ପଳେଇଆଣି 1000 ଟଙ୍କା ଦିଅ ମୁଁ ଯାଏ। ବାପା ଇଏ ତମକୁ କୋଉ ଟଙ୍କା ମାଗୁଛନ୍ତି? ଓ ସେ କଥା ଛାଡ। ଏରେ ଦେ ପଇସା ଆଉ ମା ଇଏ ପରା ଚିଙ୍ଗୁଡି ଖାଇନାହାନ୍ତି ଆଉ? ତାଙ୍କୁ ଘର ଭିତରକୁ ନେଇଯା ଚିଙ୍ଗୁଡି ଭାତ ପେଟେ ଖୁଆଇକି ଛାଡ଼ିଦେବୁ। ଯା ବାବୁଙ୍କୁ ଚିଙ୍ଗୁଡି ଖାଇବାକୁ ନେଇ ମୁଁ ସେ ଚୁଙ୍ଗୁଡ଼ି ଖାଇନି ଭଲ ହେଇଛି। ଶଳା ମୁଁ ଯଦି ସେ ଚୁଙ୍ଗୁଡ଼ି ଖାଇଲା ପରେ ମୋ ପେଟ ଭିତରେ ଡେଇଁଥାନ୍ତା ଟିକେ ଶଳା ଚିଙ୍ଗୁଡ଼ି ଡେଇଁଥାନ୍ତା। ତମେ କଣ ଏଇ ଚିଙ୍ଗୁଡ଼ି ସତୀମାନ ପୁଅ ଗଧ କବିରଠୁ ଆଣିଛ କି? ଶଳା କଥା କଣ କି ଆମେ ଟିଙ୍କ ଦାସ ସେବକ ଦଳ ଏଇ ରିଲୁ ଏମାନେ ସବୁ ଚିଲିକା ତଳରେ ବସି ମଦ ପିଉଥିଲୁ ଚିଙ୍ଗୁଡ଼ି ଚାଖଣା କରିବାକୁ ନେଇଥିଲୁ ତାଙ୍କରି ଚିଙ୍ଗୁଡ଼ି ଏକା ନେଇଥିଲୁ। ଶଳା ଚାଖଣା ଖୋଜିଲା ବେଳୁ ମଦ ପିଇ ଦେଇଛୁ ଚାଖଣା ଖୋଜିଲା ବେଳୁ ଚୁଙ୍ଗୁଡ଼ି ଯାକ ସବୁ ଚିଲିକାକୁ ଡେଇଁକି ପଳେଇଛି। ତମେ ଠିକ ଜାଣିଛ ତମେ ଯେତେବେଳେ ଖାଇଥିଲ ଚାଖଣାରେ ତା ଜାଣିବ ନା କେମିତି? ହଉ ସେଇଟା ଛାଡ଼ ମ ଆମ ଘରେ ଯୋଉ ଚିଙ୍ଗୁଡ଼ି ଖାଇଛି ସେଇଟା ଆସୁନ ଖାଇବ ଆସ ଏଇଠି ଭାରି ଟେଷ୍ଟି ହେଇଛି ପୁରା ୟମ୍ମି ଅଛି ଆସ ଖାଇବ ଆସ ନାଇଁ ମୁଁ ସେ ଏଡେ ବଡ଼ ଚୁଙ୍ଗୁଡ଼ି ଖାଇବିନି। ଶଳା ମୋ ପାଟିରେ ପାଇବନି ଚୁଙ୍ଗୁଡ଼ି ଖାଇଲା ବେଳେ ଯଦି ସେ କବିରର ଚୁଙ୍ଗୁଡ଼ି ମୋ ପାଟିରେ ଡେଇଁଲା ଚିଙ୍ଗୁଡି ଖାଇନା ମାନେ ଚିଙ୍ଗୁଡି ଖାଇବ। ଏ ତମ ପାଟିରେ ଯଦି ନ ପଶିବ ମୁଁ ପୁରେଇ ଦେବି ଆସ ଖାଇବ ଆସ ନାଇଁ, ମୁଁ ସେ ଚୁଙ୍ଗୁଡ଼ି ଖାଇବିନି। ନାଇଁ, ସେ ଚୁଙ୍ଗୁଡ଼ି আর তো ভালো দেখেন তো খা aku tuh ini body kali mau cari tapi nggak ada mau cari bayi aku আরে বসে খা খাই এই তো ভাই না খাবি তো খাই দে ভাই না দেখতে রে ইচ্ছা আছে উপরে মনে হয় ইচ্ছা আছে